ହାଇ ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ମିନି ବ୍ଲଗ୍କୁ। ତ ଆଜି ମୁଁ ଯାଉଛି ଟିକିଏ ମାର୍କେଟ ବୁଲିବା ପାଇଁ, ଆଉ ଏଇଟା ହେଉଛି ଇଭିନିଂ ଟାଇମ୍ର ଟିକିଏ ଭ୍ୟୁ, ଜଷ୍ଟ ମୁଁ କ୍ଲିକ୍ କରିଥିଲି ସେଇଟା ଏଇଠି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ଆସି ମୁଁ ପହଞ୍ଚି ଯାଇଛି ଗୋଲା ଫେମିଂ, ବଟ୍ ମୁଁ ଏଇଠି ଖାଇଲି ବ୍ଲୁ ଲେଗନ୍। ବ୍ଲୁ ଲେଗନ୍ ମୋର ବହୁତ ଫେଭରେଟ୍, କାହାର କେଉଁମାନଙ୍କର ବ୍ଲୁ ଲେଗନ୍ ଫେଭରେଟ୍ ନା ମୋତେ କମେଣ୍ଟରେ ଜଣାନ୍ତୁ। ଆଜି ମୁଁ ଆସିଯାଇଛି ଆପ୍ସକୁ, ଆପଣମାନଙ୍କୁ ମୁଁ ଜଷ୍ଟ 360 ରୋଟେଟ୍ କରିକିନା ଆପଣମାନଙ୍କୁ ଜଷ୍ଟ ଦେଖାଇ ଦେଉଛି ସ୍ପିଡ଼ଲି। ତ ଭୁବନେଶ୍ୱରରେ ଏଇଟା ଅଛି, ଆପଣମାନେ କେଉଁମାନେ ଆସନ୍ତି ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ୟା ଭିତରକୁ ମୁଁ ଏଣ୍ଟ୍ରି କରୁଛି ଦ ଫୁଡ଼୍ କୋର୍ଟ, ଏଠି ବଢ଼ିଆ ବଢ଼ିଆ ଖାଇବା ଜିନିଷ ମିଳିବ। ଆଉ ୟା ଭିତରେ ଯେଉଁ ଡେକୋରେସନ୍ ହେଇଛି ନା ମୋତେ ବହୁତ ହିଁ ଭଲ ଲାଗିଲା, ମୁଁ ଭାବୁଛି ଆପଣମାନଙ୍କୁ ବି ବହୁତ ହିଁ ଭଲ ଲାଗିବ। ଆଉ ଖାଇବା ବି ପ୍ରାଇସ୍ ରେଞ୍ଜ ଅନୁସାରେ ଖାଇବା ବହୁତ ହିଁ ଭଲ, ମୋତେ ତ ବସ୍ ଭଲ ଲାଗିଲା। ମୁଁ ଅର୍ଡ଼ର କରିଥିଲି ପନିର ଟିକ୍କା ଆଉ ସାଣ୍ଡୱିଚ୍, ତ ବହୁତ ହି ଭଲ ଟେଷ୍ଟ ଥିଲା। ଆଉ ଏଇଠି ବସିଛି ମୁଁ, ଆଉ ଏଇଟା ହେଉଛି ମୋର ପନିର ଟିକ୍କା। ଆଉ ଏଇଠି ମୁଁ କ'ଣ କରୁଛି, ମୁଁ ଖାଇବା ଖାଉଛି ଏଇଠି। ତ ଖାଇସାରିଲା ପରେ ପୁଣି ଥରେ ତା'ପରେ ଆସିଲା ସାଣ୍ଡୱିଚ୍, ତ ସାଣ୍ଡୱିଚ୍ ଖାଇଲା ପରେ ହାତ ଧୋଇବାକୁ ଗଲି, ହାତ ଧୋଇଲି, ତା'ପରେ ଟିକିଏ ମିରରରେ ମୁହଁ ଦେଖିଦେଲି, ଆଉ ତା'ପରେ ପଳାଇ ଆସିଲି। ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ, ବାଏ।